ଏମିତି ଟ୍ରିକ୍ ବତେଇବି ପୁରା ବହୁତ ସହଜ ଆଉ ବହୁତ ସୁନ୍ଦର ବୋତଲ ସବୁ ହବ ମୋ ବୋତଲ। ଏଇଟା ହେଉଛି କଳିଙ୍ଗ ଷ୍ଟାଡିୟମର ଗେଟ୍ଟା, ଆମେ ଯେଉଁଠି ରହୁ ଏଇ ଦେଖ ଷ୍ଟାଡିୟମ କାମ ଚାଲିଛି। ତ ଆଜି ମୋ ପୁଅର ବରା ଆଉ ତରକାରୀ ଖାଇବା ବହୁତ ଇଚ୍ଛା ହେଇଛି, ତ ଚାଲନ୍ତୁ ବରା ଆଉ ତରକାରୀ ବନାଇବାର ପ୍ରିପାରେସନ କରିବା। ଅଲରେଡ଼ି ମଟର ଆଳୁ ପୁରା ମାନେ ବସେଇ ଦେଇଛି, ଗ୍ୟାସ୍ ଅନ୍ ହେଇନି, ତ ଗ୍ୟାସ୍ଟା ଅନ୍ କରିଦେବା। ମଟର ଆଳୁ ବସିଗଲା ସିଝିବା ପାଇଁ, ତାପରେ ଆମେ ଚାଲନ୍ତୁ ବିରିକି ଗ୍ରାଇଣ୍ଡର କରିବା, ତାକୁ ଟିକେ ଗୋଳେଇକି ରଖିବାକୁ ପଡ଼ିବ ନା, ତ ଚାଲନ୍ତୁ ବିରି ଗ୍ରାଇଣ୍ଡର କରିଦେବା। ଏଠି ମୁଁ ବିରିକି ଗ୍ରାଇଣ୍ଡର କରିନେବି, ଦେଖିପାରୁଥିବେ, ତ ଗ୍ରାଇଣ୍ଡର କରିସାରିଲା ପରେ ତା ଦେହରେ ସବୁ ଗୋଳେଇବାକୁ ବି ପଡ଼ିବ, କାରଣ ଶୀଘ୍ର କବାଡ଼ ବି ଦେଇଦେଉଛି, କାରଣ ପିଲାମାନେ ଉଠିଯିବେ ଗ୍ରାଇଣ୍ଡର ଚାଲିଲେ। ଏବେ ଯେହେତୁ ସକାଳ ଟାଇମ୍ ଅଛି, ବହୁତ ସକାଳ ହେଇଛି, 7ଟା ପାଖାପାଖି ହେବ, ଆଉ ଜଲ୍ଦି ଗୋଳେଇଲେ ଟିକେ ସମୟ ରହିବ, 8ଟା ବେଳକୁ ଛାଣିଲେ ପିଲାମାନେ ଖାଇବେ ବି, ତା ମାନେ ତା ବାବା ଖାଇକି ଯିବେ, ତ ସେଥିପାଇଁ ଶୀଘ୍ର କରିବାକୁ ମୋତେ ପଡ଼ୁଛି। ମେନ୍ କଥା ହେଲା ଗୋଟିଏ ଗୋଳେଇକି ରଖିବାକୁ ପଡ଼ିବ, ରଖିଲେ ହିଁ ଇଏ ବହୁତ ସୁନ୍ଦର ଫୁଲିବ, ସାଙ୍ଗେ ସାଙ୍ଗେ କଲେ ବି ହୁଏ, ବଟ୍ ଟିକେ ସମୟ ରଖିବାକୁ ପଡ଼ିବ, କାରଣ ମୁଁ ଯେହେତୁ ବେଶୀ ଫେଣେଇ ପାରୁନି, ମୋ ହାତ ଟିକେ ବିନ୍ଧୁଛି, ତ ସେଥିପାଇଁ ମୁଁ ତାକୁ ଟିକେ ମାନେ ଗୋଳେଇକି ଅଧିକା ସମୟ ଛାଡ଼ିଦେଲେ ସେ ଟିକେ ମାନେ ଭଲ ହେଇଯିବ ବାଗରେ, ତ ସେଥିପାଇଁ। ତ ଚାଲନ୍ତୁ ଜଲ୍ଦି ଗ୍ରାଇଣ୍ଡର କରିଦିଏ, ତା'ପରେ କ'ଣ କ'ଣ ତା ଦେହରେ ସବୁ ପକାଇବି, ତ ସେଇଟା ବି ଆପଣଙ୍କୁ ଦେଖାଇବି। ଦେଖିପାରୁଥିବେ ଏଠି ସବୁ ମାନେ ବିରିକି ଗ୍ରାଇଣ୍ଡର କରିସାରିଛି, ତା ଦେହରେ ପିଆଜ, ଭୃଷୁଙ୍ଗା ପତ୍ର, ଲୁଣ, ଖାଇବା ସୋଡ଼ା, ତ ସବୁ ପୁରା ମିଶାଇ ପକାଇ ଦେଉଛି। ଲଙ୍କା ପକାଇନି, କାରଣ ପୁଅ ଯେହେତୁ ଖାଇବନି ନା, ଖାଇବ ବରା ନା କାମ ଦେବ, ତ ସେଥିପାଇଁ ପକାଇନି, ଆଉ ସବୁ ପକାଇ ଦେଇଛି। ତ ଏକୁ ଭଲସେ ଆମେ ଟିକେ ଫେଣାଇ ଦେବା, ପିଆଜ କାଟିଦେଲି ବୋଲି ଆଖି ମୋର ବହୁତ ଜୋରସେ ପଡ଼ୁଥିଲା, ତ ଏକୁ ଟିକେ ଆମେ ଫେଣାଇ ଦେବା, 5ରୁ 10 ମିନିଟ୍ ଯାଏ ଫେଣାଇ ଦେବା। ଫେଣାଇ ସାରିଲା ପରେ ଏକୁ ପାଣିରେ ଠୋପାଟେ ପକାଇବେ, ଯେତେବେଳେ ଦେଖିବେ ନା ଇଏ ପାଣି ଉପରେ ଭାସିଲା, ଜାଣିବେ ଆପଣଙ୍କ ମାନେ ବିରିଟା ଠିକ୍ ବନେଇକି ଠିକ୍ ମାନେ ଫେଣା ହେଇଯାଇଛି। ଆଉ ସୁଜି, ମଇଦା ସବୁ ପ୍ରକାର ମୁଁ ପକାଇଛି, ହେଲା, ତ ଚାଲନ୍ତୁ ଏକୁ ଫେଣାଇକି ଥୋଇଦେବା, ତାପରେ ମୁଁ ଆପଣଙ୍କୁ ବରା ବନେଇଲା ବେଳେ ଦେଖାଇବି। ଆମର ଘୁଗୁନି ବନେଇଗଲା ଟେଷ୍ଟି ଟେଷ୍ଟି ଘୁଗୁନି, ବରାଟା ଖାଲି ବନା ହବ, ବରାଟା ପଛରେ ବନେଇବା, ବାବା ଆଇନେ ନା, ବାବା ବାବା ଆଇନେ କରିବେ ନା, ଦେଖିପାରୁଥିବେ ଏଠି ଆମର ବରା ଛଣା ଚାଲିଛି, ପୁରା କେତେ ସୁନ୍ଦର ସୁନ୍ଦର ବରା ପୁରା ଛଣା ଚାଲିଛି, ଆଉ ସେଠି ଖାଇ ଚାଲିଛନ୍ତି, ଗରମ ଗରମ ଏଠୁ ପାର୍ସଲ ହେଉଛି, ସେଠି ପୁରା ଖାଇବାର ବ୍ୟସ୍ତ ବାପ ପୁଅ, ଚାଲ ଦେଖିବା ଏଠି ପାର୍ସଲ ହେଉଛି, ଖାଲି ବସିକି ଖାଉଛନ୍ତି ଚୁଚୁ ବାବା। ଏଇ ଛୁଆଟାକୁ ଦେଖୁଛ ନା, ଏଇ ଛୁଆଟାକୁ, ଏଇ ଛୁଆଟାକୁ ଦେଖ, ଏଇ ଛୁଆଟାକୁ ଦେଖ, ଦେଖ ଏଇ ଛୁଆଟାକୁ, ଆମର ବରା ହେଇଛି ଦି ଭାଇ। ବାବା ସେଠି କ'ଣ କରୁଛ ଭିତରେ? ତ ଏ ଦୁଇ ଜଣ ମୁଁ ସଜ କରିଦେଇଥିଲି, ଦୁଇ ଜଣ ଯାକ ସେଠି ବାବା ଗାଡ଼ିର ଗୋଟେ ଚଢ଼ୁଛି, ଆଉ ଗୋଟେ ସେଠି ଖମା ଆଳୁ ଖୋଳା ହେଲା, ତ କିଏ କହିଛି ସାପ ଖୋଳା ହେଉଛି, ତାର ସାପ ଦେଖିବାର ବ୍ୟସ୍ତ, ସାପ ଫାପ କିଛି ନାହିଁ, ଖମା ଆଳୁକୁ ସାପ, ତ ଏଠି ବହୁତ ବଡ଼ ଖମା ଆଳୁ ହେଇଥିଲା, ଦେଇଥିଲେ ସେ ଭାଇନା। କ'ଣ କରୁଛ ଦୁଇ ଜଣ, କିସ କରୁଛ ଦୁଇ ଜଣ? ଜାହାଜ ପତ୍ର ନାହିଁ ଏଠି, ପରା
ଟକି ବା ଦେବା ଏ ତକ ଦେବା ତୁ ଫୁଙ୍କୁଛୁ ସେ ବିଷ କୋଳି ଆଣିକି ପାଟ ପୁରେଇକି ଜମା ସେ ବିଷ କୋଳି ଛିଡ଼େଇବୁନି ଭଲ କୋଳି ନୁହେଁ ବିଷ କୋଳି ଟିକେଟ ବସିଛି ଟିକେ ତା ବାବା ଶୋଇଛନ୍ତି ନା ଦି ଜଣ ଯାକ ଏ ବାବା ଥାଉ ହଁ ହେଇଥାଉ ହଳଦୀ ତ ଦି ଜଣ ଯାକ ଟୋଟାଲ ଶୋଇବାକୁ ପଡ଼ୁନି ବସିଛି ମଧ୍ୟ ସେ ଦି ଜଣ ଖେଳୁଛନ୍ତି ରୋଷେଇ ସରି ସାରିଲାଣି ବରା ଆଉ ତରକାରୀ ବନେଇ ଦେଇଥିଲି ବାଲ୍ଟିଟା ଆରେ ବାଲ୍ଟିଟା ଲୁଗା ଶୁଖେଇଦେଲି ନେଇନି ବାଲ୍ଟିଟା ନେଇଯିବା ଓ କି କୁହ ଦେଖିବା କେଉଁଠୁ ଆଣିଲୁ ମାଣ୍ଡିରୁ ତ ଫାଇନାଲି ଏବେ ଆମେ ଯାଉଛୁ ଟିକେ ଏଇଠି ପାଖରେ ଯେଉଁଠି ଆମେ ରହୁଛୁ ତ ସେଇଠି ଅଛି ମାର୍କେଟ ତ ମାର୍କେଟ ଯାଉଛୁ ଲକି ହବ ଦେଖ ଚାଲି ଚାଲିକି ମୋ ସାଙ୍ଗରେ ଯାଉଛି ସେ ଡେଲି ଚାଲିକି ଯାଉଛି ମୋ ସାଙ୍ଗରେ ତ ଲକି ହବ ଦେଖ ଟୁକୁଟୁକୁ ଡୁବୁଡୁକୁ ତ ଲକି ବାବା ଚାଲି ଚାଲିକି ଯାଉଛନ୍ତି ବାବା ଘରେ ଖେଳୁଛି ଆକ୍ଚୁଆଲି ହଗିସ୍ ନବା ଲକି ବାବାରେ ତ ଲକି ବାବା ଦେଖ ଚାଲିଛି କେମିତି ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖାଉଛି ହେଲା ଚାଲି ଚାଲି ଜଲ୍ଦି ଜଲ୍ଦି ଚାଲ ଆଛୁ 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 ସିଧା ସିଧା ହାତ ଧରି ଆଛୁ ଦେଖ କହୁଛି କି ମୋ ହାତ ଧରିବ ତାପରେ ସେ ଚାଲିବ ହଉ ଆସ ଆଠି ଆଠିଆ ହଉ ରାଗ ନା ଆ ତ ଦେଖିପାରୁଥିବେ ଏଇଟା ହେଉଛି କଳିଙ୍ଗ ଷ୍ଟାଡିୟମର ପଛପଟ ଏଇଟା ହେଉଛି କଳିଙ୍ଗ ଷ୍ଟାଡିୟମ ପୁରା କାମ ଚାଲିଛି ପୁରା ଏଇଟା ହେଉଛି ଷ୍ଟାଡିୟମର ମାନେ ପାଚେରୀ ଗୁଡ଼ା ଆଉ ଷ୍ଟାଡିୟମର ଏଇଟା ହେଉଛି ପଛପଟ ଏଇଟା ପୁରା ପାଚେରୀ ବହୁତ ବଡ଼ ଜାଗା ଏରିଆ ତ ଏଇଟା ହେଉଛି ଷ୍ଟାଡିୟମର ପାଚେରୀ ଆଉ ଏଇଟା ହେଉଛି କଳିଙ୍ଗ ଷ୍ଟାଡିୟମ ଏଇଟା ହେଉଛି କଳିଙ୍ଗ ଷ୍ଟାଡିୟମର ଗେଟ୍ଟା ଆମେ ଯେଉଁଠି ରହୁ ଏଇ ଦେଖ ଷ୍ଟାଡିୟମ କାମ ଚାଲିଛି ପଛପଟେ ତ ପୁରା ଷ୍ଟାଡିୟମକୁ ଲାଗିକି ହିଁ ଆମେ ରହୁଛୁ ତ କଳିଙ୍ଗ ଷ୍ଟାଡିୟମ କାମ ଚାଲିଛି ଚାଲ ଜଲ୍ଦି ଜଲ୍ଦି ଯିବା ମାର୍କେଟ ଆଉ ଜଲ୍ଦି ଜଲ୍ଦି ଆସିବା ପୁଣି ସନ୍ଧ୍ୟା ଦିଆ ହେବ ଆସିଲେ ହେବ ଆଉ ମୋର ସବୁ ରୋଷେଇବାସ ପ୍ରାୟ ଆଜି ସରିଯାଇଛି ମୁଁ ସକାଳୁ ବ୍ଲଗ୍ ବନେଇନି ଏବେ ବାସ ଖାଲି ଭାତ ବସିଛି ଆଉ ସକାଳୁ କ'ଣ କ'ଣ ସବୁ ବନେଇକି ଦେଖାଉଛି ଆପଣଙ୍କୁ ତ ଆଜି ବନେଇଛି ଫୁଲକୋବି ଆଳୁ ତରକାରୀ ଆଉ ଗୋଟା କଲରା ଭଜା ଅଣ୍ଡା ସିଝେଇଥିଲି ଆଉ ରୁଟି ହେଇଛି ଭାତ ତ ମୁଁ ଖାଇଦେବି ଫାଷ୍ଟ ସକାଳୁ ସକାଳୁ ଖାଇବାର ଅଛନ୍ତି ନ ଖାଇଲା ଯେ ଆଉ ପାଟିରୁ କଥା ହେଲାନି କାରଣ ବହୁତ ଲେଟ୍ ହେଲାଣି ଏବେ ନା ଲୋକ ପ୍ରବଳ ହେଲାଣି ମୋତେ ଖାଇବା ସରିଗଲା ଏବେ ପାଣି ତ ମୋ ଭଳି ଆପଣମାନେ ସମସ୍ତେ ଏମିତି ପ୍ଲାଷ୍ଟିକ ବୋତଲ ନେଇ ଆଇ ଥିଙ୍କ ଆଜିକାଲି ତ 90% ଲୋକ ଏମିତି ବୋତଲ ନେଇ ପାଣି ପିଉଛନ୍ତି ଘରେ ରଖିକି ଯେଉଁମାନଙ୍କ କଥା କହୁଛି ନୂଆ ବୋତଲ ନୁହଁ ତ ଗୋଟେ ବଡ଼ ଭୁଲ ଆପଣମାନେ କରୁଛନ୍ତି କି ପ୍ଲାଷ୍ଟିକ ବୋତଲରେ ବହୁତ ଶୀଘ୍ର ତଳପଟର ମାନେ ଲାଗିଯାଏ ଅସନା ଆପଣମାନେ ଦେଖିଥିବେ ବଟ୍ ସେଇଟାରେ ହିଁ ଗାଁ ମାନଙ୍କରେ କ'ଣ ହୁଏ ନା ସେମିତିକାରେ ହିଁ ରଖିକି ପାଣି ପିଅନ୍ତି ହେଲା ସଫା କରିବା ଟାଇମ୍ ମିଳେନି ମାନେ ସେମିତି ଗୋଟେ ଜିନିଷ ତାଙ୍କୁ ମିଳେନି କି ଯେଉଁଟାରେ ଆମେ ସଫା କରିପାରିବା କିନ୍ତୁ ମୁଁ ଆଜି ଆପଣଙ୍କୁ ଏମିତି ଟ୍ରିକ୍ ବତେଇବି ପୁରା ବହୁତ ସହଜ ଆଉ ବହୁତ ସୁନ୍ଦର ବୋତଲ ସଫା ହବ ମୋ ବୋତଲ ଦେଖିଛନ୍ତି ନା କେତେ ସଫା ଅଛି ଦେଖନ୍ତୁ ବହୁତ ହିଁ ସଫା ରହୁଛି ପର୍ ଡେ ସଫା ରହୁଛି ବୋତଲ ଆଉ କିଛି ବି ମାନେ ଅସନା ଯେଉଁ ଶିଉଳି ଟାଇପ୍ର ଲାଗୁନି ତ ମୁଁ ଚାଲନ୍ତୁ ଆପଣ ସେ ଟ୍ରିକ୍ଟା ବତେଇଦେଉଛି କିନ୍ତୁ ଫାଷ୍ଟ ମୁଁ ଟିକେ ପାଣି ଦେଇ ସାରେ ତାପରେ ବତେଇବି ତ ଆପଣଙ୍କ ଆଜି ଗୋଟେ ଘରୋଇ ଉପଚାର ବହୁତ ସୁନ୍ଦର ବତେଇବି ଗୃହିଣୀମାନଙ୍କ ପାଇଁ ଯେଉଁମାନେ ବି ବିଜି ରହୁଛନ୍ତି ଆଇ ଥିଙ୍କ ବୋତଲ ଫୋପାଡ଼ି ଦେଉଥିବେ ଆଉ ଗୋଟେ ହଁ ଆଉ ଗୋଟେ ନେଇଛି କିନ୍ତୁ
ଏମିତି ଗୋଟେ ଟ୍ରିକ୍ ବତେଇବି ଯେଉଁଟାରେ କି ଆପଣ ବହୁତ ସହଜରେ ସଫା କରିବା ପାଇଁ ମାନେ ସଫା କରିଦେବେ ଆପଣମାନଙ୍କ ପାଖରେ, ଆପଣଙ୍କ ପାଖରେ ଆଭେଲେବୁଲ ଥିବା ଜିନିଷରେ ଆପଣ ସଫା କରିବେ। ତ ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ଚ୍ୟାନେଲକୁ ଟିକେ ଲାଇକ୍ ସେୟାର ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିବେ, କାରଣ ମୁଁ ଆଗକୁ ଆପଣଙ୍କୁ ବହୁତ ସାରା ଏମିତି ଟିପ୍ସ ବତେଇବି ଯେଉଁଥିକି ମାନେ ଆପଣ ବହୁତ ସାରା ଜିନିଷ ଗୁଡ଼ା ବହୁତ ସହଜରେ କରିପାରିବେ ହେଲା ବ୍ଲଗିଂ ବ୍ଲଗିଂ ସହିତ। ଦେଖିବ ଫାଷ୍ଟ ଖରାପ ବୋତଲ ଅଛି ନା, କାରଣ ମୋର ସବୁ ବୋତଲ ସଫା। ତ ଚାଲନ୍ତୁ ଦେଖିବା, ମୁଁ ଗୋଟେ ବୋତଲ ନେଇଛି ହେଲା, ତ ବୋତଲ ର ତଳ ଭାଗକୁ ଅନେଇ ପାରୁଥିବ କେମିତି ଲାଲ ଲାଲ ହେଇଛି ଦେଖୁଛନ୍ତି ନା ଅସନା, ତ କେମିତି ଲାଲ ଲାଲ ଅଛି। ତ ଏମିତିକା କରିକି ପାଣି ଜମାରୁ ବି ପିଇବେନି, ୟାଠୁ ଆହୁରି ଅପରିଷ୍କାର ବି ଲୋକମାନେ ପିଉଛନ୍ତି, ବଟ୍ ମୋ ବୋତଲ ଯେହେତୁ ସଫା ତ ଏତିକି ହିଁ ଟିକେ ଥିଲା, ତ ମୁଁ ସେଇଟାରେ ହିଁ ଦେଖାଉଛି। ତ ଦେଖନ୍ତୁ ଫାଷ୍ଟ ଗୋଟେ ବୋତଲ ଦେଖିବେ କେମିତି ତଳ ଭାଗ ହୋଇଛି। ଆଚ୍ଛା, ୟାପରେ ଆମେ ୟାକୁ ସଫା କରିବାର ପ୍ରସେସିଂ କହିବି ହେଲା। ବୋତଲ ତ ଆପଣ ଦେଖିଲେ, ୟାପରେ ସଫା କରିବା ପ୍ରସେସିଂ ଦେଖନ୍ତୁ। ଫାଷ୍ଟ ଗୋଟେ ବୋତଲ ନେଲେ, ତାପରେ ଆପଣ ଘରେ ୟୁଜ୍ କର, ଆପଣଙ୍କ ପାଖରେ ନ୍ୟୁଜ୍ ପେପର ଥିବ କିମ୍ବା ସାଧା ପେପର ଥିବ, କିଛି ପେପର ଆପଣ ନେବେ, ତ ଗୋଟେ ପେପର ନେବେ ହେଲା। ତାକୁ ଏମିତି ପୁରା ଚିରିକି ମାନେ ପୁରା ଚିପି ଚିପି କରି ଚିରି ନେବେ, ପାଣି ଟିକେ ନେଇଥିବେ ହେଲେ ଆଗରେ ହେଲା। ତାପରେ କ'ଣ କରିବେ କହିଲେ, ଏକ ଏମିତି ଗୋଡ଼ି ଗୋଡ଼ି ବନେଇବେ, ୟା ଭିତରେ ପକେଇବେ। ଗୋଡ଼ି ଗୋଡ଼ି ବନେଇବେ, ୟା ଭିତରେ ଏମିତି ପକେଇଦେଲେ ହେଲା। ଇଏ ଟିକେ ଗୋଟେ 2 ସେକେଣ୍ଡ ପାଇଁ ଛାଡ଼ିଦେବେ, ଟିକେ ଭିଜିଗଲା, ତ ୟାପରେ ଆପଣଙ୍କୁ କ'ଣ କରିବେ ଜୋର ଜୋର ସେ ପୁରା ଖସିବେ ହେଲା। ଦେଖିପାରୁଥିବେ ହେଲା 2 ମିନିଟ ଖର୍ଚ୍ଚି ସାରିଲେଣି, ଦେଖନ୍ତୁ ୟାପରେ ଗୋଟେ ଟିକେ ବି ଲାଗିନି। ତ ଆଉ ଟିକେ ଆମେ ଶୁଣନ୍ତୁ, ତଳ ଭାଗର ଟିକେ କିଛି ବି ନାହିଁ ହେଲା, ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖିଲେ ନା। ତ ଏମିତି କରି ଆପଣ ବୋତଲ ସଫା କରିପାରିବେ ହେଲା, କେତେ ସୁନ୍ଦର ସହଜ ଭାବରେ ଆପଣ ବୋତଲ ସଫା କରିପାରିବେ, ମାନେ ପିଲାଙ୍କୁ ବି ଦେଇଦେଲେ ପେପର ପୁରେଇ, ପିଲାମାନେ ବି ଖେଳୁ ଖେଳୁ ଏମିତି ଖଚିଦେଲେ ବୋତଲ ପୁରା ସଫା। ତ ଏମିତି କରି ବୋତଲ ସଫା ରଖନ୍ତୁ, ପାଣି ପିଅନ୍ତୁ, କାରଣ ଆଜିକାଲି ଯେତେ ସଚେତନ ହେବା ଯେତେ ପରିଷ୍କାର ପରିଚ୍ଛନ୍ନ ରହିବେ ତ ସେତେ ଭଲ। ତ ସେଥିପାଇଁ ସବୁ ଜିନିଷ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରହିବା ହିଁ ଦରକାର। ତ ବୋତଲ ଆପଣ ଜମା ବି ଅସନା କରିକି, ବିଶେଷ କରି ଗାଁମାନଙ୍କରେ ଅସନା ବୋତଲରେ ପାଣି ହିଁ ପିଅନ୍ତି, ବାହାର ଜାଗାରେ ତ ଏତେ ନୁହଁ ବଟ୍ ଗାଁମାନଙ୍କରେ ପିଅନ୍ତି। ଏମିତି ତରିକା ପ୍ଲିଜ୍ ଆପଣମାନେ ମାନେ ବ୍ୟବହାର କରନ୍ତୁ, ଆଉ ଫଳ ଆପଣଙ୍କୁ ମିଳିଲା କି ନାହିଁ ମୋତେ କମେଣ୍ଟ କରିକି କହିବେ। ତ ଚାଲନ୍ତୁ ଯିବା, ଜାଣିଲେ ତ ଗୋଟେ କେମିତି କ'ଣ ହେଲା। ତ ଏବେ ଚାଲ।